ପ୍ରେମ, ପ୍ରେମ ଏକ ନିଆରା ଅନୁଭୂତି, ଅବୁଝା, ଅଛଟ, ଠିକ୍ ଛୋଟ ପିଲାଙ୍କ ପରି। ଅଥବା ଆମେ କହିପାରିବା ଯେ ପ୍ରେମ ହେଉଛି ଏକ ପାଗଳ। ପ୍ରେମକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିବା ଗୋଟେ ରକମର ଅସମ୍ଭବ। ମୁଁ ଏତିକି ଜାଣିଛି, ପ୍ରେମକୁ ବୁଝି ନହେଲେ ବି ଅନୁଭବ କରିହେବ। ତେଣୁ ଆଜି ମୁଁ ଆପଣଙ୍କୁ ମୋ ପ୍ରେମର ଅନୁଭୂତି ବିଷୟରେ କହିବାକୁ ଚାହୁଁଛି। ମୋ ପ୍ରଥମ ପ୍ରେମ, ପ୍ରଥମ ପ୍ରେମର ଅନୁଭବ, ଯେଉଁଟାକି କେବେ ବି ଭୁଲି ହୁଏ ନା। ଆସନ୍ତୁ ଶୁଣିବା। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି। ନା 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 ନା। ମୁଁ ସେତେବେଳେ 10ମ କ୍ଲାସ୍ରେ ପଢ଼ୁଥାଏ। ବାପା ଭୁବନେଶ୍ୱରରେ ଚାକିରି କରୁଥାନ୍ତି। ବୋଉ ଆଉ ମୁଁ କିଛି ଦିନ ପାଇଁ ଭୁବନେଶ୍ୱର ବୁଲିବାକୁ ଆସିଥାଉ। ବର୍ଷା ଦିନ ହେଇଥାଏ। ଦିନସାରା ପ୍ରବଳ ବର୍ଷା ପରେ ସନ୍ଧ୍ୟାରେ ବହୁତ ଥଣ୍ଡା ପବନ ହେଇଥିଲା। ଭାବିଲି, ଯାଉଛି ଟିକେ ବିଗ୍ ବଜାର ଆଡ଼େ ବୁଲି ଆସିବି, କାରଣ ସାଙ୍ଗମାନଙ୍କ ଠାରୁ ଅନେକ ଥର ବିଗ୍ ବଜାର ବିଷୟରେ ଶୁଣିଛି। ଭୁବନେଶ୍ୱରରେ ସେତେବେଳେ ନୂଆ ନୂଆ କରି ବିଗ୍ ବଜାର ଖୋଲିଥାଏ। ମୋ ସାଙ୍ଗମାନେ ସମସ୍ତେ ବୁଲି ଆସିଲେଣି, କିନ୍ତୁ ମୁଁ ବୁଲି ନଥିଲି। ତେଣୁ ବୋଉଠୁ 100 ଟଙ୍କା ନେଇ ବିଗ୍ ବଜାର ବୁଲିବାକୁ ବାହାରିଲି। ବିଗ୍ ବଜାରରେ ମନ ଭରି ବୁଲିଲି। ଭାରି ମଜା ଲାଗୁଥାଏ। ନୂଆ ନୂଆ ଜିନିଷ, ନୂଆ ନୂଆ କଥା ଦେଖିବାକୁ ମିଳିଲା ବିଗ୍ ବଜାରରେ, କାରଣ ଆଗରୁ ମୁଁ କେବେ ବି ସପିଂ ମଲ୍ ଦେଖିନଥିଲି। ବିଗ୍ ବଜାରରୁ ଫେରିଲା ବେଳକୁ ମୋତେ ପ୍ରବଳ ଭୋକ ଲାଗିଲା। ବିଗ୍ ବଜାର ସାଇଡ଼୍ରେ ଗୋଟେ ଛୋଟ ରେଷ୍ଟୁରାଣ୍ଟ ଥାଏ। ସେଠି ଲେଖା ହେଇଥିଲା, "Best spring roll in town." ମୁଁ ଭାବିଲି, ଏ ସ୍ପ୍ରିଙ୍ଗ ରୋଲ୍ କ'ଣ? ଯଦି 100 ଟଙ୍କା ଭିତରେ ମିଳିଯିବ, ତେବେ ନିଶ୍ଚୟ ଖାଇବି। ଗାଁକୁ ଯାଇ ସାଙ୍ଗମାନଙ୍କ ଆଗରେ କହିବି ବା ବାହାଦୁରୀ ମାରିବି, "ସାଙ୍ଗମାନେ, ମୁଁ ସ୍ପ୍ରିଙ୍ଗ ରୋଲ୍ ଖାଇଛି।" ଏଇ କଥା ମନେ ମନେ ଭାବିକି ରେଷ୍ଟୁରାଣ୍ଟ ଭିତରକୁ ପଶିଗଲି। ରେଷ୍ଟୁରାଣ୍ଟ ଭିତରେ ଗୋଟେ ଖାଲି ଟେବୁଲ୍ ଦେଖି ବସିଲି। ତାପରେ ମେନୁ ପଢ଼ିବାକୁ ଲାଗିଲି। ଭେଜ୍ ସ୍ପ୍ରିଙ୍ଗ ରୋଲ୍ 40ରୁ 60 ଟଙ୍କାରେ ମିଳୁଥିଲା। ମୋ ମନ ଖୁସି ହେଇଗଲା। ସେଜୱାନ୍ ପନିର ସ୍ପ୍ରିଙ୍ଗ ରୋଲ୍ 50 ଟଙ୍କା। ସେଇଟା କାହିଁକି ମୋ ମନକୁ ପାଇଲା। ଭାବିଲି, ସେଜୱାନ୍ ସ୍ପ୍ରିଙ୍ଗ ରୋଲ୍ ହିଁ ଖାଇବି। ମୁଁ ଅର୍ଡ଼ର ଦେବା ପାଇଁ କାଉଣ୍ଟର ପାଖକୁ ଗଲି ଆଉ ସେଇଠି ମୁଁ ତାଙ୍କୁ ପ୍ରଥମ ଥର ପାଇଲି। ସେ କହିଲେ, "Hi, what would you like to have today, sir?" ସେ ମୋତେ ଅନେଇ ହସି ହସି କହିଲେ। ତା ହସ ଯେମିତି ଚିହ୍ନା ଚିହ୍ନା, ଯେମିତି ଜଣେ ଜଣକୁ ବହୁତ ବର୍ଷ ହେଲା ଜାଣିଛି। ଜଣେ ଜଣକୁ ଦେଖିଲେ ଯେମିତି ଆତ୍ମବିଭୋର ହେଇ ହସେ, ଠିକ୍ ସେମିତି ଲାଗିଲା, ଯେମିତି ସେ ମୋତେ ଯୁଗ ଯୁଗରୁ ଜାଣିଛନ୍ତି, ଯେମିତି ସେ ମୋତେ ଜନ୍ମ ଜନ୍ମରୁ ଅପେକ୍ଷା କରିଛନ୍ତି। ଉଫ୍, ମୋତେ ପୁରା ଯେମିତି ପାଗଳ କରିଦେଲେ ସେ। ମୋତି ପରି ଧଳା ଉଜ୍ଜ୍ୱଳ ତା ଦାନ୍ତ, ଘନ କଳା ସିଲ୍କ ପରି ତା କେଶ, ଆଉ ପଛକୁ ସିଲ୍କ ଭଳି ପଡ଼ିଥାଏ। ଆଉ ସେ କେଶର କିଛି ଭାଗ ତା ଶ୍ୟାମଳ ମୁହଁରେ ପଡ଼ି ତା କ୍ୟୁଟନେସ୍କୁ ଦ୍ୱିଗୁଣିତ କରିଦେଉଥାଏ। ଆଉ ତା ଆଖି, ତା ଆଖି ହେଉଛି ସବୁ କିଛି। ତା ଆଖିକୁ ଦେଖିଦେଲେ ଯେମିତି କୌଣସି ଲୋକ କବି ହେଇଯିବ। ମୁଁ ଭାବୁଛି ଆପଣମାନେ ଏବେ ବୁଝିପାରୁଥିବେ, ବୁଝି ନ ପାରୁଥିଲେ ବି ଅନୁଭବ କରିପାରୁଥିବେ ନିଶ୍ଚିନ୍ତ ଯେ ସେ ଗୋଟେ ସୁନ୍ଦରୀ। ଅବଶ୍ୟ ମୋତେ ଗୋଟେ ସତ କଥା କହିବାକୁ ପଡ଼ିବ, ଯଦିଓ ମୁଁ କହିବାକୁ ଚାହୁଁନି, ବଟ୍ କହିଦେବାଟା ଠିକ୍ ହେବ। କଥାଟା ହେଲା ଯେ ତା'ର ବୟସ ମୋ ଠାରୁ 3-4 ବର୍ଷ ଅଧିକା ଥିଲା, କାହିଁକିନା ମୁଁ 10ଥରେ ପଢ଼ୁଥିଲି ସେତେବେଳେ। ସେ ମୋ ଠାରୁ ବଡ଼ ହେଲେ କ'ଣ ହେଲା, ପ୍ରେମ ତ ଅନ୍ଧ ନା? ପ୍ରେମରେ କ'ଣ ବୟସ ଧରାଯାଏ କି? ତେବେ ସେତେବେଳେ ମୋ ପାଟିରୁ କଥା ବାହାରୁନଥାଏ। ମୁଁ କହିବାକୁ ଚାହୁଁଥାଏ, କିନ୍ତୁ କହିପାରୁନଥାଏ। କ'ଣ କହିବି? ମନେ ମନେ ରିହର୍ସାଲ୍ କରୁଥାଏ କି ମୁଁ ଅର୍ଡ଼ର ଦେବି କେମିତି, ତାଙ୍କୁ thank you କହିବି କେମିତି। କିନ୍ତୁ ମନରେ ଗୋଟେ କ୍ୱେଶ୍ଚିନ୍ ଆସିଲା, ସେଜୱାନ୍କୁ କେମିତି ମୁଁ ସ୍ପେଲିଂ କରିବି, ତା ପ୍ରୋନାଉନ୍ସିଏସନ୍ କେମିତି ହେବ? ମନ ଭିତରୁ ଆସିଲା ଯେ ସି ଆଉ ଏଚ୍ ସାଇଲେଣ୍ଟ ରହିବ, କିନ୍ତୁ ଦୁଇଟା ଲଗାଲଗି ଲେଟର୍ କେମିତି ସାଇଲେଣ୍ଟ ହେବ? ଓ, ମୁଁ ପୁରା କନଫ୍ୟୁଜ୍ ହେଇଗଲି। ଛାଡ଼, ଯେଉଁଟା ଭଲ ଶୁଭୁଛି ସେଇଟା କହିବି, ସେଜ୍ ୱାନ୍। ଓ, କିଭଳିଆ କଷ୍ଟମର ମୁଁ, ଅର୍ଡ଼ର ଦେବା ପାଇଁ ଏତେ ଭାବୁଛି। ମୋ ମୁହଁରୁ ଗମ ଗମ ହେଇ ଝାଳ ବୋହି ଯାଉଥାଏ। ସେ ଝିଅଟି ମୋତେ କହିଲା, "ସାର୍।" ସେ ଆଉ କିଛି କହିବା ପୂର୍ବରୁ ମୋ ମୁହଁରୁ ଫଟାଫଟ ବାହାରିଗଲା, "One plate Schezwan paneer spring roll, please." ଏତେ ସୁନ୍ଦର ଓ ଫ୍ଲୁଏଣ୍ଟ ଇଂଲିଶ କହିଥିବାରୁ ଅଫକୋର୍ସ ମୁଁ ମୋ ନିଜକୁ ବହୁତ ଗର୍ବିତ ଅନୁଭବ କରୁଥିଲି। ସେ କହିଲା, "That would be ₹50, sir." ସେ ମୋ ଆଖିରେ ଆଖି ମିଶାଇ ଅନଉଥିଲା ଓ ସେମିତି ହିଁ ହସୁଥିଲା। କ'ଣ କହିବି ଆପଣଙ୍କୁ ସେ ହସ। ଶ୍ରୋତା ବନ୍ଧୁ, ଆପଣମାନେ ତ ଜାଣିଥିବେ ଝିଅମାନଙ୍କ ଚାହାଣୀ କେମିତିଆ। ଆଉ ଯେତେବେଳେ ଗୋଟେ ସୁନ୍ଦର ଝିଅ ଆଖିରେ ଆଖି ମିଶାଇ ହସି ହସି ଚାହେଁ, ଉଫ୍, ସେତେବେଳେ ହୃଦୟର ଅବସ୍ଥା କ'ଣ ହେଉଥିବ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। କ'ଣ ଅନୁଭବ କରୁଛନ୍ତି ନା? ମୁଁ ଜାଣିଛି, ନିଶ୍ଚୟ ଫିଲ୍ କରିପାରୁଥିବେ। ମୁଁ ତ ଆଖିକୁ ସେମିତି ଚାହିଁ ଚାହିଁ ପକେଟରୁ 100 ଟଙ୍କିଆ ନୋଟ୍ ବାହାର କଲି ଆଉ ଟେବୁଲ୍ ଉପରେ ଥୋଇଦେଲି। ଆଉ ଠିକ୍ ସେଇ ସମୟରେ ସେ ବି ହାତ ବଢ଼େଇଲା ଆଉ ଆକ୍ସିଡେଣ୍ଟାଲି ତା ହାତ ମୋ ହାତରେ ବାଜିଗଲା। ମାଇ ଗଡ୍, କି ସ୍ପର୍ଶ ଥିଲା ସେ! କେମିତି ମୁଁ କହିବି ଆପଣଙ୍କୁ ତାର ଅନୁଭବ? ମୋତେ ଲାଗିଲା ଯେମିତିକି ଚାରେ ବିସ୍କୁଟ ବୁଡ଼େଇକି ବହୁତ ସମୟ ରଖିଲା ପରେ ଆଉ ସେଇ ନରମ ଗରମ ସଫ୍ଟ ବିସ୍କୁଟରେ ମୋ ଆଙ୍ଗୁଠି ବାଜି ଯାଇଛି, ସେମିତିଆ ଲାଗିଲା। ବିଲକୁଲ ଏକ୍ଜାକ୍ଟଲି ସେମିତିଆ ଲାଗିଲା। ମୋ ଟେବୁଲ୍ ପାଖକୁ ମୁଁ ଫେରି ଆସିଲି। ମୋ ଆଖି ବନ୍ଦ ହେଇଯାଇଥାଏ। ମୋ ମନରେ କେବଳ ତାରି ହସ, ତାର ସେଇ ଆଖି ଆଉ ପ୍ରଥମ ସ୍ପର୍ଶର ଅନୁଭୂତି। ଏକ ଏକ ଶିହରଣ ଖେଳି ଯାଇଥାଏ ମୋ ଦେହରେ ଆଉ ମନରେ। ପ୍ରଥମ ଥର ଏକ ନୂଆ ପ୍ରକାର ଆନନ୍ଦର ଅନୁଭୂତି ମୋତେ ଆନନ୍ଦିତ କରୁଥାଏ। ହଠାତ୍ ତାର ସ୍ୱର ଶୁଣାଗଲା, "Excuse me, sir." ମୁଁ ଦେଖିଲି ସେ ମୋତେ ଅନେଇ ହସୁଛି। ସେ କହିଲା, "Your Schezwan paneer spring roll." ସେ ଗୋଟେ ପ୍ଲେଟ୍ରେ ମୋ ଟେବୁଲ୍ ଉପରେ ରଖିଦେଲା। ସେଥିରେ ଗୋଟେ ରୋଲ୍ ଥିଲା, କିଛି ସାଲାଡ଼ ଥିଲା ଆଉ କିଛି ଚିଜ୍ କ୍ୟୁବ୍ ଥିଲା, ଯେଉଁଥିରେ କି ସସ୍ ଆଉ ଗ୍ରେଭି ପଡ଼ିଥିଲା। ସେ କହିଲା, "Thank you, sir. Hope to see you again." ଏତିକି କହି ହସି ହସି ସେ ଫେରିଗଲା। ସେ ସିନା ହସୁଥିଲା, କିନ୍ତୁ ମୋ ମନ ଆଉ କିଛି ହେଉଥିଲା। ହଁ, ଗଲାବେଳେ ସେ ଗୋଟେ ଏମିତି ଚାହାଣୀରେ ଚାହିଁଲା, ସତେ ଯେମିତି ମୋ ହୃଦୟକୁ ହାଣିଦେଲା ସ୍ମୁଥଲି ସ୍ମୁଥଲି। ଆଉ ସେ ହଣାଟା କଷ୍ଟ ନ ଦେଇ ମଜା ଦେଲା, ଗୋଟେ ନିଆରା ମଜା, ଯାହାକୁ ବର୍ଣ୍ଣନା କରିବା ଅସମ୍ଭବ। ଆପଣମାନେ କେବଳ ଫିଲ୍ କରିପାରିବେ। ସେଦିନ ରାତି ଯାଏଁ ମୋ ମୁହଁରେ ସେମିତି ହସ ଥାଏ। ଶୋଇଲା ପରେ ବି ମୁଁ ହସୁଥାଏ, କାରଣ ରାତି ସାରା କେବଳ ତାକୁ ହିଁ ମୁଁ ସ୍ୱପ୍ନରେ ଦେଖୁଥାଏ। ମିଠା ମିଠା ସ୍ୱପ୍ନରେ ମୁଁ ଭାସି ବୁଲୁଥିଲି। ଆଉ ଠିକ୍ ତା'ର ନେକ୍ସଟ ଡେରେ ଯେତେବେଳେ ମୁଁ ନିଦରୁ ଉଠିଲି, ସେତେବେଳେ ମୋତେ ବହୁତ ମଜା ଲାଗୁଥିଲା। ଦିନ ସାରା ମୁଁ ତାରି କଥା ହିଁ ଭାବୁଥିଲି ଆଉ ଅପେକ୍ଷା କରିଥିଲି ସନ୍ଧ୍ୟାକୁ। ସେଦିନର ବର୍ଷା ମୋ ଉପରେ କିଛି ପ୍ରଭାବ ପକାଇ ପାରିନଥିଲା। ସନ୍ଧ୍ୟା ହେଉ ହେଉ ମୋଠୁ ପଇସା ନେଇ ବାହାରିଗଲି। ସେଇ ରାସ୍ତା, ସେଇ ଟ୍ରାଫିକ୍, ସେଇ ମାର୍କେଟ, ସେଇ ରେଷ୍ଟୁରାଣ୍ଟ ଆଉ ସେଇ ସମାନ ଝିଅ। ଉଫ୍, ଭଗବାନ କେତେ ଦୟାଳୁ! ଏତେ ସୁନ୍ଦର ଝିଅ ସୃଷ୍ଟି କରିଛନ୍ତି ମୋ ପାଇଁ, କେବଳ ମୋ ପାଇଁ। ସେଦିନ ମୁଁ ଫୁଲ୍ ପ୍ରିପେୟାର ହେଇକି ଯାଇଥିଲି। ମୋ ପାଖରେ ଥିବା ସବୁଠାରୁ ଭଲ ସୁଜ୍ ପିନ୍ଧିଥିଲି, ବାପାଙ୍କର ହାତର ଘଣ୍ଟା ବି ପିନ୍ଧିଥିଲି ଆଉ ମୁହଁରେ ଅଳ୍ପ ମାତ୍ରାରେ ପଣ୍ଡ୍ସ ପାଉଡ଼ର ବି ମାରିଥିଲି। ଶ୍ରୋତା ବନ୍ଧୁ, ମୁଁ କହିବାକୁ ଚାହୁଁଛି ଯେ ମୁଁ କେବେ ପାଉଡ଼ର ଫାଉଡ଼ର ଲଗାଏନି, କିନ୍ତୁ ସେଦିନ ଟିକେ ଅଧିକା ଗୋରା ଦେଖାଯିବା ପାଇଁ ପାଉଡ଼ର ଲଗାଇଦେଲି। କାରଣ ପ୍ରେମଟା ଏମିତି ଏକ ଜିନିଷ ଯେ ନିଜକୁ ସୁନ୍ଦର ଦେଖିବା ପାଇଁ ମନ ଭିତରୁ ହିଁ ବାହାରି ପଡ଼େ କି ହଁ, ଏଇଟା କର, ସେଇଟା କର, ସେଇଟା କରିବା, ଏମିତି କଲେ ସୁନ୍ଦର ଲାଗିବ, ସେମିତି କଲେ ସୁନ୍ଦର ଲାଗିବ। ମୁଁ ସିଧା କାଉଣ୍ଟର ପାଖକୁ ଗଲି ଆଉ ତା ଆଖିରେ ଆଖି ମିଶାଇ ଚାହିଁଲି। ସେ ମୋତେ ଦେଖୁ ଦେଖୁ ହସିଦେଲା। ସେଇ ଜନ୍ମ ଜନ୍ମରୁ ପରିଚିତ ଚିହ୍ନା ଚିହ୍ନା ପ୍ରେମରେ ଭରପୁର ହସ ଆଉ ମୋ ହୃଦୟରେ ପୁଣି ଥରେ ଛୁରୀ ମାରିଲା ସ୍ମୁଥଲି ସ୍ମୁଥଲି। ସେ ମୋତେ ବସିବା ପାଇଁ କହିଲା। ସେଦିନ ରେଷ୍ଟୁରାଣ୍ଟରେ କମ୍ ଲୋକ ଥିଲେ। ମୁଁ ଗୋଟେ ଏମିତି ଜାଗାକୁ ଯାଇ ବସିଲି ଯେଉଁଠୁ ତା ମୁହଁ ମୋତେ କ୍ଲିଅର୍ ଦେଖାଯିବ। ମୁଁ ତାକୁ ଦେଖୁ ଦେଖି ଖୁସି ହେଇଯାଉଥାଏ। ହଠାତ୍ ମୋ ମନରେ କାହିଁକି ଇଚ୍ଛା ହେଲା କେଜାଣି ତା ନାଁ ପଚାରିବା ପାଇଁ, କିନ୍ତୁ ମୋର ସେ ସାହସ ପାଇଲାନି। ଯେମିତିକି ଆପଣ ଭାବିବେ ଯେ ଯେମିତି ଧରି ନିଅନ୍ତୁ ପରୀକ୍ଷା ଦେଲାବେଳେ କପି କରୁଥିଲେ ଯେମିତି ଡର ଲାଗେ, ମୋତେ ବିଲକୁଲ ତାଠୁ ଅଧିକ ବି ଡର ଲାଗିଲା। ଯଦିଓ ମୁଁ ଜାଣିଥିଲି ଯେ ନାଁ ପଚାରିବା କିଛି ଗୋଟେ ବଡ଼ ଅପରାଧ ନୁହଁ, ତଥାପି କାହିଁକି କେଜାଣି ମୋତେ ବହୁତ ଡର ଲାଗୁଥିଲା। କିଛି ସମୟ ଭିତରେ ସେ ମୋ ପାଖକୁ ସ୍ପ୍ରିଙ୍ଗ ରୋଲ୍ ନେଇ ଆସିଲା। ସେ ମୋତେ ଚାହିଁ ହସିଦେଲା, କିନ୍ତୁ ମୁଁ କ'ଣ କହିବି ଆପଣଙ୍କୁ, ମୁଁ ଗୋଟେ କାପୁରୁଷ ପରି ତଳକୁ ମୁହଁ ପୋତି ରହିଲି, କାହିଁକି ନା ଚୋର ମନ ଚୋର ଗଣ୍ଠିଲିରେ। ଚୁପଚାପ ଖାଇସାରି ସେଠାରୁ ପଳେଇ ଆସିଲି ଆଉ ରେଷ୍ଟୁରାଣ୍ଟରୁ ବାହାରକୁ ବାହାରି ରାସ୍ତାରେ ଚାଲିବାକୁ ଆରମ୍ଭ କରିଦେଇଛି। ହଠାତ୍ ହଠାତ୍ କେହି ଜଣେ ମୋ କାନ୍ଧରେ ହାତ ରଖି ମୋତେ ଡାକିଲା। ମୁଁ ପଛକୁ ବୁଲିଲି ଆଉ ଅନେଇଲି ଆଉ ଦେଖିଲି ସେଇ ଝିଅ। ସେ ଝିଅ ମୋତେ ଡାକୁଛି। ମୁଁ ବି ଟିକେ ଆଶ୍ଚର୍ଯ୍ୟ ହେଇଗଲି ଆଉ ମୋ ହାର୍ଟବିଟ୍ ଏତେ ଜୋରେ ବଢ଼ିଯାଇଥିଲା ଯେ କ'ଣ କହିବି, କ'ଣ କରିବି କିଛି ବୁଝିପାରୁନଥିଲି। ସେ ମୋତେ ଅନେଇ ହସୁଥିଲା, କିନ୍ତୁ ମୁଁ କ'ଣ କହିବି କିଛି ଜାଣିପାରୁନଥିଲି। ତେଣୁ ବୋକାଙ୍କ ପରି ଖାଲି ତାକୁ ଅନେଇ ଏମିତି ରହିଗଲି। ଜବରଦସ୍ତି ମୁହଁରେ ହସ ଆଣିବାକୁ ଚେଷ୍ଟା କରୁଥାଏ। ଆପଣ ବୁଝିପାରୁଛନ୍ତି ସିଚୁଏସନ୍ଟା କେମିତି ହେଇଥିବ। ଠିକ୍ ସେତିକିବେଳେ ସେ ମୋତେ କହିଲା, "ସାର୍, ଆପଣ ପେ କରିବା ଭୁଲି ଯାଇଛନ୍ତି।" ସେଦିନ ରାତିରେ ଯେତେବେଳେ ମୁଁ ଶୋଇବାକୁ ଗଲି, ମୋତେ ଭାରି ରାଗ ଲାଗୁଥାଏ। କାହିଁ ଜାଣିଛନ୍ତି? ପ୍ରକୃତରେ କ'ଣ ମୁଁ ଗୋଟେ ମୂର୍ଖ? ଏତେ ବଡ଼ ଭୁଲ କେମିତି ମୁଁ କରିପାରିଲି? କିନ୍ତୁ ସେ କେତେ ଭଲ, ମୋତେ କିଛି କହିଲାନି। ହସି ହସି ମୋଠୁ ପଇସା ନେଇଗଲା ଆଉ କହିଲା, "See you tomorrow, sir." ମୋତେ ଲାଗିଲା ସତେ ଯେମିତି ସେ ମୋତେ ଇନଭାଇଟ୍ କଲା, କାଲି ଆସନ୍ତୁ, ଆମେ ଆଉ ଥରେ ଦେଖାହେବା ଆଉ ଆମ ପ୍ରେମକୁ ଆଉ କିଛି ବାଟ ଆଗେଇ ନେବା। ତା ଆର ଦିନଟା ସେମିତି ଅପେକ୍ଷାରେ କାଟୁଥାଏ। କେତେବେଳେ ସୂର୍ଯ୍ୟ ଅସ୍ତ ହେବେ, କେତେବେଳେ ସନ୍ଧ୍ୟା ହେବ। ସେଦିନ ମୁଁ ଭାବୁଥାଏ ଯେ ଆଉ ଆଜି କେମିତି ଷ୍ଟାଇଲ୍ ମାରିକି ଯିବି ଆଉ ଆଜି କ'ଣ କହିବି, ନିଶ୍ଚିନ୍ତ ତା ସହ କଥା ହେବି, କିନ୍ତୁ ଏହା ମନେ ମନେ କିନ୍ତୁ ପ୍ଲାନ୍ କଲି। ଆଉ ଜାଣିଛନ୍ତି, ସବୁଠୁ ସବୁଠୁ ମଜା କଥା ହେଲା ଯେ ମିରର ଆଗରେ ଠିଆ ହୋଇ ମନ୍ତ୍ର ପଢ଼ିଲା ପରେ ମୁଁ ମୁଁ ପାରିବି, ମୁଁ ପାରିବି, ମୁଁ ପାରିବି, ମୁଁ ନିଶ୍ଚୟ ପାରିବି, ମୁଁ ଏମିତି ଖାଲି ଘୋଷି ହେଉଥିଲି। 4ଟା ବେଳ ହେବା ମାତ୍ରେ ଆଉ ମୁଁ ଅପେକ୍ଷା କରିପାରିଲିନି। ମୋ ଲକି ପ୍ୟାଣ୍ଟ, ସାର୍ଟ, ଜୋତା ଆଉ ବାପାଙ୍କ ହାତ ଘଣ୍ଟା ପିନ୍ଧି 5ଟା ବେଳକୁ ରେଡ଼ି ହେଇ ପଡ଼ିଲି। ଯେତେ ଜଲ୍ଦି ଜଲ୍ଦି ଯାଇ ରେଷ୍ଟୁରାଣ୍ଟରେ ପହଞ୍ଚି ମୁଁ ସେ କଥା ଭାବିଲି। ଆଉ ସତକୁ ସତ ମୁଁ ରେଷ୍ଟୁରାଣ୍ଟ ଭିତରେ ବି ପହଞ୍ଚିଗଲି। ଯେତେବେଳେ ରେଷ୍ଟୁରାଣ୍ଟରେ ମୁଁ ଏଣ୍ଟ୍ରି କଲି, ଦେଖିଲି ଆଜି କ'ଣ କେହି ଲୋକ ନାହାନ୍ତି। ମେ ବି ଏତେ ବର୍ଷା ହେଉଥିଲା, ସେଥିପାଇଁ ବୋଧେ ଲୋକ ନଥିଲେ। କାଉଣ୍ଟରରେ ସେଇ ଝିଅଟି ବି ନଥିଲା। ମୁଁ ଭାବିଲି କେଉଁଠି ଯାଇଥିବ। ତଥାପି ଚାରିଆଡ଼କୁ ଅନେଇବାକୁ ଲାଗିଲି, ଖୋଜିଲି। ଦେଖିଲି ଗୋଟେ କୋଣରେ ସେଇ ଝିଅଟି, ଓ ମାଇ ଗଡ୍, ଗୋଟେ କୋଣରେ ସେ ଝିଅଟି ଆଉ ତା ସହିତ ଗୋଟେ ପୁଅ ପରସ୍ପରକୁ ଭିଡ଼ା ଭିଡ଼ି ହେଇକି ଧରିଛନ୍ତି। ଆଉ ପୁଅର ହାତ ସେ ଝିଅ ଅଣ୍ଟା ପାଖରେ ଆଉ ଝିଅର ହାତ ପୁଅର ହାତକୁ ଧରିକି। ମାଇ ଗଡ୍, ଏ ଦୃଶ୍ୟ ଦେଖୁ ଦେଖୁ ମୋ ହୃଦୟ ଭିତରେ ଯେମିତି ଗୋଟେ ବମ୍ ଫୁଟିଗଲା ଆଉ ଆଉ ମୋ ହୃଦୟ ଭାଙ୍ଗି ଚୁରମାର ହେଇଗଲା। ଝିଅଟା ଯେମିତି ମୋତେ ଦେଖିଲା, ଫୁସଫୁସ୍ ହେଇକି ସେ ପୁଅକୁ କହିଲା, "ଡାର୍ଲିଂ, କଷ୍ଟମର ଆସିଲେଣି।" ଏହା କହି ସେ କାଉଣ୍ଟର ଆଡ଼କୁ ଆସୁଥିଲା, କିନ୍ତୁ ପୁଅଟା ତା ହାତ ଧରି ତା ଆଡ଼େ ପୁଣି ଭିଡ଼ି ଆଣିଲା ଆଉ କହିଲା, "ପ୍ଲିଜ୍, ଆଉ ଟିକେ ରୁହ ନା।" ହେଲେ ଝିଅ କହୁଥିଲା, "ଛାଡ଼ ନା, I have to go." ପୁଅଟା କହିଲା, "Come on, sweetheart, ସେ ଆଦୌ ଖରାପ ଭାବିବେନି।" ତାପରେ ଜାଣିଛନ୍ତି କ'ଣ ହେଲା? ତାପରେ ସେ ପୁଅଟା ମୋତେ ଚାହିଁ କହିଲା, "ସାନ ଭାଇ, ଆମକୁ ଗୋଟେ ମିନିଟ୍ ଟାଇମ୍ ଦିଅ।" ପୁଅଟା ଯେମିତି ମୋତେ ରିକ୍ୱେଷ୍ଟ କରିକି କହୁଥାଏ। ମୁଁ କ'ଣ କରିବି, କ'ଣ କହିବି କିଛି ବୁଝିପାରୁନଥିଲି। ହଠାତ୍ ମୋ ପାଟିରୁ ବାହାରିଗଲା, "Okay, carry on." ମୁଁ କାଉଣ୍ଟର ପାଖ ଟେବୁଲକୁ ଯାଇ ବସିଲି। ମୋ ମନ ଭାଙ୍ଗି ଚୁରମାର ହେଇଯାଇଥାଏ। ଆଉ ମୁଁ ପଛକୁ ବୁଲିକି ସେମାନଙ୍କୁ ପୁଣି ଦେଖିଲି। ସେଇ ଦୁଇ ଜଣ ପରସ୍ପରକୁ ପୁଣି କିସ୍ କରୁଥିଲେ, ନିବିଡ଼ ଭାବରେ ପରସ୍ପରକୁ ଆଲିଙ୍ଗନ କରି। ଶ୍ରୋତା ବନ୍ଧୁ, ଆପଣମାନେ ଜାଣିପାରୁଥିବେ ମୋ ମନର ଅବସ୍ଥା କ'ଣ। ଏ ଦୃଶ୍ୟ ଦେଖି ମୋ ହୃଦୟରେ ପୁଣି ଥରେ ଛୁରୀ ପଶିଗଲା, କିନ୍ତୁ ଏଥର ଖାଲି ପଶିଲାନି, ଟିକ୍ ଟିକ୍ କରି ମୋ ହୃଦୟକୁ କାଟି ପକାଇଲା ଆଉ ମୋତେ ବହୁତ କଷ୍ଟ ବି ହେଉଥିଲା। तेरी खता है मेरे जिया। ପୁଅ ତା କାନରେ କହିଲା, "See you soon, darling." ତାପରେ ସେ ପୁଅ ଗୁଡ୍ ବାଏ କହି ହାତ ହଲେଇ ସେଠାରୁ ଚାଲିଗଲା। ସେ କାଉଣ୍ଟର ପଛକୁ ଯାଇ ତାର ପୋଜିସନରେ ଠିଆ ହେଲା ଆଉ ମୋତେ ଚାହିଁ ହସିଦେଲା ଆଉ ମୋତେ କହିଲା, "A paneer chilli roll, sir." ଏବେ ଏବେ ତାର ସେଇ ହସ ମୋତେ ଖୁସି ବଦଳରେ ଦୁଃଖ ଦେଉଥାଏ। ମୋତେ ଭାରି ରାଗ ଲାଗୁଥାଏ। ମୁଁ କ'ଣ କରିବି କିଛି ବୁଝିପାରୁନଥିଲି। ହଠାତ୍ ହଠାତ୍ ମୋ ପାଟିରୁ ବାହାରିଗଲା, "ନାଇଁ, ଥାଉ।" ମୁଁ ସେଠାରୁ ଉଠି ବାହାରକୁ ବାହାରି ଆସିଲି। ପଛରୁ ଦୁଃଖ ଭରା ସ୍ୱରରେ ସେ କହିଲା, "Oh, I am sorry, sir. This is Schezwan paneer spring roll, right?" ମୁଁ ଠିଆ ହେଇଗଲି। ମୋ ମନରେ ଗୋଟେ ଭାବନା ଆସିଲା, ମୋତେ ସେ ଝିଅଟା ଭଲ ଲାଗେ, ତା ପନିର ରୋଲ୍ ଭଲ ଲାଗେ। ତାର ଗୋଟେ ବୟଫ୍ରେଣ୍ଡ ଅଛି ତ କ'ଣ ହେଲା? ସେ ଯଦି ବୟଫ୍ରେଣ୍ଡକୁ କିସ୍ କଲା ତ କ'ଣ ହେଲା? ସେ ବୟଫ୍ରେଣ୍ଡକୁ କିସ୍ କରିବନି, ଆଉ କାହାକୁ କରିବ? ଏକ୍ଜାକ୍ଟଲି ଏଇ କଥା ମନରେ ଭାବି ଭାବି ମୁଁ ନିଜକୁ ନିଜ ବୁଝେଇ ନର୍ମାଲ ହେଇଗଲି। ମୋ ମନରେ ପୁଣି ଥରେ ଖୁସିର ଲହରୀ ଖେଳିଗଲା ଆଉ ମୁଁ କାଉଣ୍ଟର ପାଖକୁ ଗଲି। ତା ଆଖିରେ ଆଖି ମିଶେଇ କହିଲି, "I am Nikhil." ସେ କହିଲା, "Okay, Nikhil, and you have one Schezwan paneer spring roll, right? Please have a seat." ମୁଁ କହିଲି, "Sure." ମୁଁ ଟେବୁଲରେ ବସିକି ଅପେକ୍ଷା କଲି। କିଛି ସମୟ ପରେ ସେ ମୋ ପାଖକୁ ଆସିଲା ଓ କହିଲା, "Nikhil, your spring roll is ready." ମୁଁ କହିଲି, "Thank you." ମୁଁ ତା'ଠାରୁ ରୋଲ୍ ନେଲି ଆଉ କହିଲି, "ବାଇ ଦ we, ମୁଁ ତୁମକୁ କିଛି କହିବାକୁ ଚାହୁଁଛି।" ଆଗ୍ରହର ସହିତ ସେ ମୋତେ ଚାହିଁଲା ଆଉ ହସିକି ବି କହିଲା, "ହଁ, କୁହନ୍ତୁ।" ମୁଁ ଗୋଟେ ଦୀର୍ଘ ନିଶ୍ୱାସ ନେଲି। ମନେ ମନେ କହିଲି, ମୁଁ ନିଶ୍ଚିନ୍ତ ପାରିବି। ତାପରେ ତାକୁ କହିଲି, "I love your smile." ସେ ବହୁତ ଖୁସି ହେଇଗଲା। ଖୁସି ଭରା ହସଟିଏ ହସିଲା। ଏମିତି ହସ କେବେ ବି ମୁଁ ଦେଖିନି, କାହା ମୁହଁରୁ ବି ଦେଖିନି। ଆଉ ଆନନ୍ଦ ଭରା ସ୍ୱରରେ କହିଲା, "Thank you, Nikhil, and ମୁଁ ବି ତୁମକୁ କିଛି କହିବାକୁ ଚାହୁଁଛି।" ମୁଁ ତା ଆଡ଼କୁ ଆଶ୍ଚର୍ଯ୍ୟ ହେଇ ଅନେଇଲି, କାରଣ ସେ ମୋତେ କ'ଣ କହିବ ମୁଁ ଭାବି ପାରୁନଥିଲି। ମୁଁ କହିଲି, "ହଁ, କୁହ।" ସେ ମୋ ଆଡ଼କୁ ହାତ ବଢ଼େଇ ଦେଲା ଆଉ କହିଲା, "I am Roshni." ଶ୍ରୋତା ବନ୍ଧୁ, ଏ ଥିଲା ପ୍ରୋଗ୍ରାମ୍ ତୁ ମୋ ଲଭ୍ ଷ୍ଟୋରିର ଦ୍ୱିତୀୟ କାହାଣୀ, ଫର୍ଷ୍ଟ ଲଭ୍। ପ୍ରଥମ ପ୍ରେମର ଏହି ପ୍ରଥମ ଅନୁଭୂତି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ। ବହୁତ ଜଲ୍ଦି ଆମେ ନେଇ ଆସୁଛୁ ପ୍ରେମର ପାଗଳାମିରେ ଭରପୁର ତୁ ମୋ ଲଭ୍ ଷ୍ଟୋରି ଦ୍ୱିତୀୟ କାହାଣୀ। ସେତେବେଳ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Stay tuned, good bye. हो मौसम चाहे कैसा भी, हमेशा मेरा रहना रे।